କୋରାପୁଟ ଜିଲ୍ଲା ପ୍ରଶାସନର ସାମାଜିକ ସୁରକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ପ୍ରୟାସ ଆନୁକୂଲ୍ୟରେ କୋରାପୁଟଠାରେ ପାଳିତ ହୋଇଯାଇଛି ବିଶ୍ୱ ବୟସ୍କ ଦିବସ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବୟସ୍କ ବ୍ୟକ୍ତିମାନଙ୍କୁ ଓ ପୋଲିସ ଏମ୍ଇ ସ୍କୁଲର ପିଲାମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତେ ମିଶି ଅଜା ନାତି ଆଈ ନାତୁଣୀ ହୋଇ ଏକ ପ୍ରଶ୍ନୋତ୍ତର ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ବୟସ୍କମାନଙ୍କୁ ତାଙ୍କ ପୁଅ ଝିଅମାନେ ପରିବାରରେ କିପରି ଯତ୍ନ ନେବେ ସେ ଉପରେ ଆଧାରିତ ହୋଇଥିଲା। କାର୍ଯ୍ୟକ୍ରମରେ ବୟସ୍କମାନେ ନାଚ ଗୀତରେ ମସଗୁଲ ହେବା ସହ ବୟସ୍କ ଦିବସର ଭରପୁର ମଜା ନେଇଥିଲେ। କୋରାପୁଟରୁ ଦେବାଶ୍ରୀତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।